ନମସ୍କାର ବନ୍ଧୁଗଣ। 2026 ବର୍ଷର କି ଚମତ୍କାର ଆରମ୍ଭ! ଗତକାଲି ବଡୋଦରାରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। କିଙ୍ଗ କୋହଲିଙ୍କ ସେଇ ପୁରୁଣା ଅନ୍ଦାଜ, ମଝିରେ ଭାରତୀୟ ବ୍ୟାଟିଂର ବିପର୍ଯ୍ୟୟ ଏବଂ ଶେଷରେ କେଏଲ ରାହୁଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଫିନିସିଂ, ସବୁକିଛି ଦେଖିବାକୁ ମିଳିଥିଲା। ଯଦି ଆପଣ ଗତକାଲିର ମ୍ୟାଚ୍ ମିସ୍ କରିଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଏହି ଭିଡିଓରେ ମ୍ୟାଚର ସବୁଠୁ ବଡ଼ ମୁହୂର୍ତ୍ତ ଏବଂ ରେକର୍ଡ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଟସ୍ ଜିତି ଶୁଭମନ ଗିଲ୍ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ନ୍ୟୁଜିଲାଣ୍ଡର ଆରମ୍ଭ ଖୁବ୍ ଭଲ ଥିଲା। ଡେଭନ କନୱେ ଏବଂ ହେନରୀ ନିକୋଲସ ପ୍ରଥମ ୱିକେଟ ପାଇଁ 117 ରନର ପାର୍ଟନରସିପ୍ କରି ଭାରତକୁ ଚାପରେ ରଖିଥିଲେ। କିନ୍ତୁ ଏହାପରେ ଭାରତୀୟ ବୋଲର ହର୍ଷିତ ରାଣା ଏବଂ ମହମ୍ମଦ ସିରାଜଙ୍କ କମାଲ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ଗୋଟିଏ ସମୟରେ 117 ରନ୍ 0 ୱିକେଟରୁ ସିଧା 198 ରନରେ ପାଞ୍ଚଟି ୱିକେଟକୁ ଖସି ଆସିଲା। ଶେଷରେ ଡାରେଲ ମିଚେଲ ମାତ୍ର 71 ବଲରେ 84 ରନର ଏକ ଦମଦାର ଇନିଂସ ଖେଳି ନ୍ୟୁଜିଲାଣ୍ଡର ସ୍କୋରକୁ 300 ରନରେ ପହଞ୍ଚାଇଥିଲେ। 301 ରନର ପିଛା କରୁଥିବା ଭାରତ ପାଇଁ ବିରାଟ କୋହଲି ପୁଣି ଥରେ ପ୍ରମାଣ କଲେ କାହିଁକି ସେ ଶ୍ରେଷ୍ଠ। କୋହଲି ଗତକାଲି 91 ବଲରେ 93 ରନର ଏକ ଦୁର୍ଦ୍ଧର୍ଷ ଇନିଂସ ଖେଳିଥିଲେ। ଏହି ମ୍ୟାଚରେ କୋହଲି ବିଶ୍ୱର ଦ୍ରୁତତମ ବ୍ୟାଟର ଭାବେ 28,000 ଆନ୍ତର୍ଜାତୀୟ ରନ୍ ପୂରଣ କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ତାଙ୍କୁ ଶୁଭମନ ଗିଲ୍ 56 ରନ୍ ଏବଂ ଶ୍ରେୟସ ଆୟର 49 ରନର ଉତ୍ତମ ସହଯୋଗ କରିଥିଲେ। ଗୋଟିଏ ସମୟରେ 234 ରନରେ ଦୁଇଟି ୱିକେଟ ସହ ଭାରତ ସହଜରେ ଜିତିବ ବୋଲି ଜଣାପଡ଼ୁଥିଲା। କିନ୍ତୁ କ୍ରିକେଟରେ କିଛି ବି ହୋଇପାରେ। କାଇଲ୍ ଜାମିସନ ମାତ୍ର 7 ବଲ ମଧ୍ୟରେ ତିନିଟି ୱିକେଟ ନେଇ ଭାରତୀୟ ପ୍ରଶଂସକଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲେ। କୋହଲି 93 ରନ୍ କରି ଆଉଟ୍ ହେବା ପରେ ଭାରତ 242ରେ ପାଞ୍ଚଟି ୱିକେଟ ହରାଇ ସଂଘର୍ଷ କରୁଥିଲା। ଶେଷରେ କେଏଲ ରାହୁଲ ନିଜର ଅଭିଜ୍ଞତାକୁ ବ୍ୟବହାର କରିଥିଲେ। ଶେଷ ଦୁଇ ଓଭରରେ 12 ରନ୍ ଦରକାର ଥିବା ବେଳେ ରାହୁଲ ଚୌକା, ଚୌକା ଏବଂ ଶେଷରେ ଛକା ମାରି ଭାରତକୁ ଏକ ସ୍ମରଣୀୟ ବିଜୟ ଦେଇଥିଲେ। ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ମିଳିଥିଲେ ମଧ୍ୟ ଏହା ପୁରା ଦଳର ଏକ ମିଳିତ ପ୍ରୟାସ ଥିଲା। ଭାରତ ଏବେ ସିରିଜରେ 1-0ରେ ଆଗୁଆ ଅଛି। ଆପଣଙ୍କୁ ଗତକାଲିର ମ୍ୟାଚରେ କାହାର ଖେଳ ସବୁଠୁ ଭଲ ଲାଗିଲା? କୋହଲିଙ୍କ ରେକର୍ଡ ନା ରାହୁଲଙ୍କ ଫିନିସିଂ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ମ୍ୟାଚ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।